ଜଗତସିଂହପୁର ଜିଲ୍ଲାରେ 75ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ପୂର୍ବାହ୍ନ 8:30 ସମୟରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ଜଗତସିଂହପୁରଠାରେ ଜିଲ୍ଲାସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ ଓ କାଉଡ଼ି କଲ୍ୟାଣ ସମବାୟ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହା ସହିତ ସମ୍ମିଳିତ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ ପୂର୍ବକ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ଜାତୀୟ ଦିବସରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି ଉତ୍ସବଟିକୁ ସାଫଲ୍ୟ ମଣ୍ଡିତ କରାଯାଇଥିଲା। ଏହି ମାଟିର ବରପୁତ୍ର ଗୋପବନ୍ଧୁ ଚୌଧୁରୀ ଯିଏକି ସରକାରୀ ଚାକିରି ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସହଜ ସାଧ୍ୟ ହୋଇଛି। ସମଗ୍ର ଦେଶରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠାରେ କି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷକୁ ଜାତୀୟ ସୁଭାଷ ଚନ୍ଦ୍ର ବୋଷ କୋଟି ମୂଲ୍ୟର ଟ୍ରକ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ଜିଲ୍ଲା ମୁଖ୍ୟ ଏହି କଣ୍ଟିଜେଣ୍ଟର ନେତୃତ୍ୱ ନେଉଛନ୍ତି ସିଦ୍ଧେଶ୍ୱର ଖାଡ଼ିଆ, ପରେ ପରେ ହୋମଗାର୍ଡ, ପରିଚାଳିତ ହେଉଛି ମିତେଶ ଦାସ ମହାପାତ୍ରଙ୍କ ୟୁନିଫର୍ମ ଗ୍ରୁପର ନେତୃତ୍ୱ ନେଉଛନ୍ତି ଫାଲୁପାଲ୍ଲୁ। ସୌମ୍ୟରଞ୍ଜନ ଦାସଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରିଥାଉ। ସମଗ୍ର ଶିକ୍ଷା ବ୍ୟବସ୍ଥାକ ବୃତ୍ତି ଯୋଜନା ମୋ ସ୍କୁଲ ଅଭିଯାନ